राज्य योजना बोर्ड उपाध्यक्ष संजय दासवर्मा को पीए चित्तरंजन पलेई को मृत्यु मामला नेछि भिन्न बड़ घटनार उच्चस्तरीय तदंत पई पुरी एसपी को मिलित भावे भेटिछंति चित्तरंजन को परिवार एवं संजय दासवर्मा चित्तरंजन को बापा बड़ बापा भाई एवं भौणी एसपी को भेटी दोषी को कठोर दंड रे दंडित करबा को दाबी करिछंति सेपरि मृत्यु घटना को ने एसपी को सह आलोचना करिछंति संजय दासवर्मा घटना को गुरुतर सह ने विधिवत तदंत करबा को अनुरोध करिछंति संजय ब्रह्मगिरी सानबंध केरा गांव 28 वर्षीय चित्तरंजन दुई दिन धरी निखोज रहिबा परे गडमृगसिरा ब्रिज पाख नुआ नई कडरु तांको मृतदेह उद्धार होइथिला देह सारा क्षत चिन्ह थिबा बेले पाखरे पडिथिला रक्त छिटा एहा हत्याकांड बोली परिवार लोके अभिजोग करिबा परे पुलिस हत्या मामला रुजु करी तदंत चलाउछि भोजी करबाकु चित्तरंजन को गाडीरे नि जाइथिबा जगन्नाथ सडंगी ओरफ जगा को गिरफ करिछि पुलिस तीन दिन हलानी घटना घटी ए संपर्क रे अधिक अनुसंधान आवश्यकता रही परिवारवर्ग एसपी को दावी कर तुरंत उच्चस्तरीय क्राइम ब्रांच इनक्वारी करा जाओ एवं दोषी की तुरंत धरा जाओ एवं कठोर दंड विधान करा जाओ हमें केस ऊपर फोकस करिवा आमर इन्वेस्टिगेशन इज ऑनगोइंग कलेक्शन ऑफ एविडेंस इज ऑनगोइंग फैमिली मेंबर जो रिक्वेस्ट करछंती सेटा हमें फॉलो अप करूछु एट एप्रोप्रिएट टाइम फर्दर डिटेल कहा जीवो दोषी जोनिए आमे मु जानिछि से जगन्नाथ जे नेकी जाइछि हां मु साकु जानिछि से जोनिए बोली कोन पई दोषी बोली भाबु से नेकी जाइछि माने गड़ मृगशिरा पर्यंत नेकी जाइकिरि सेठी सांगसाथी हिसाब से टा तीन लक्ष भाया धार नहीं दुई सात दुहजार एक तारिख तार म्यारेज है तो चित्तर तहत से जगा पटचंद कर सारे एसपी सार देखा करने क्राइम ब्रांच तदन आम अनुरोध करटर देख जाइ सार कहते संगे संगे एक्शन नि आमर भी आईन उपर भरोसा अच्छी सार भरोसा अच्छी से जहा कहते खुशी अच्छे जगह जगह पैसा नहीं भाई ठार जगह पैसा नहीं था बाहर समय मागिजी झगड़ा कर मुंडे रखी जदि सहित शत्रुता उपर मित्र कर शत्रुता रखी थी से हटेदे मु पैसा ही देवी कारण आम पर सहित तार बे संपर्क ना से चित्त सहित संपर्क रखी सांगसाथी हिसाब से मागि नहीं तो यही पारे कारण पुलिस ब्रह्मगिरी चित्तरंजन पलेई हत्या मामलें योजना बोर्ड उपाध्यक्ष संजय दासवर्मा संप्रक्ति अभियोग आनी इस्तफा दावी करिछि बीजेपी ब्रह्मगिरी विधायक ललितेन्दु विद्याधर महापात्र अभियोग करिछन्ति जे चित्तरंजन हत्या पछ रहिछि राजनीतिक अभिसंधि परिवार लोके कहिछन्ति जे हत्या पछरे संजय दासवर्मा हाथ रहिछि पुलिस चित्तरंजन मृत्यु एक हत्याकांड तेणु अपराध मामलें नाम छंदी होगा संवैधानिक पद राज्य योजना बोर्ड रु संजय दासवर्मा इस्तफा देवा दरकार घटनार उच्चस्तरीय तदंत सह मुख्यमंत्री तुरंत संजय दासवर्मा को इस्तफा देवा पई निर्देश दियंतु बोली दावी करिछंती ललितेन्दु संवैधानिक पदवी रे अछंती तेणु सरकार माननीय मुख्यमंत्री तांकु तुरंत ए संवैधानिक पदवी रु इस्तफा देवा पई बाध्य करंतु एवं जेमुली भावले आज ओडिसा रो पुलिस प्रशासन जेमुली भावले कार्यक्रम करछंती एवं पूर्वर मध्ये अनेक गुरुत्वपूर्ण केस को से प्रभावशाली नाम को केबे हेले नौ नाहंती तेणु तदंत को दिगहरा करंतु नाही ठिकादार को जोर जबरदस्त बटी मागिबा एवं तांको स्त्री को फोन जोगे जातियाण आक्षेप करिबा महंगा पड़ा घटना नवरंगपुर जिला रायघर पुलिस जने सांबादिका को गिरफ करिछि गिरफ युवती एक वेब चैनल रो सांबादिका तांको ना मामुनी चक्रवर्ती सूचना अनुसार सांबादिक जनक रायघर गोना अंचल जगन्नाथ नायक नामक जन ठिकादार को जोर जबरदस्त 10,000 टंका बटी मागिथिले किछ दिन तले सांबादिक जनक ठिकादार को फोन करथिले तेबे कोनोसी कारणवशतः से फोन उठाइ नथिले या परे गत 10 तारीख संध्या रे मामुनी ठिकादार को मोबाइल को पुणी थरे फोन करथिले एही समय रे ठिकादार को स्त्री सुमित्रा नायक फोन उठाइथिले तेबे फोन रे सांबादिक मामुनी सुमित्रा को पुणी 10,000 टंका मागिबा सह जातियाण आक्षेप करथिले यहाँ को नहीं सुमित्रा 13 तारीख रे रायघर थाना रे एक मामला रुजु करथिले अभियोग को भित्ति करी आज रायघर जनक घरे आत्मगोपन करथिबा सांबादिका को उमरकोट पुलिस गिरफ करबा सह कोर्ट चालन करिछि किसी दिन तले एपरि 35,000 टंका दादा बटी आदाय करी उमरकोट रो 3 सांबादिक गिरफ होइथिले।
ସାମ୍ବାଦିକ ଅଛନ୍ତି ମାମୁନୀ ଚକ୍ରବର୍ତ୍ତୀ, ମୋ ଫୋନ୍ରେ ଫୋନ୍ କରିଥିଲେ ପୁଣି 10,000 ଟଙ୍କା ଆଣିଦେବେ, ନଚେତ୍ ତୋ ସ୍ୱାଇଁକୁ FIR ଦେଇକିନା ପେପର୍ ଆଉଟ୍ କରି ମାନ ସମ୍ମାନ ଘଟେଇଦେବି। ଆଜି ଯଦି ଏପରି ଧମକ ଦେଇକିନା କରାଯାଉଛି, ଅଞ୍ଚଳର ଗୋଟେ ଅଶାନ୍ତି ସୃଷ୍ଟି ହେଇଛି, ସେଇଟା କିପରି ଶାନ୍ତି ରହିବ, ଏପରି ବ୍ୟକ୍ତିକୁ କଠୋର କଠୋର ଦଣ୍ଡ ଦିଆଯାଉ। ସେ ଫୋନ୍ କଲା 7:40 ତୋ ସ୍ୱାମୀ କୁଳି କହିଲେ, ମୋର ସ୍ୱାମୀ ନାହିଁ କହିଲି, ମୁଁ ଫୋନ୍ ଉଠାଇଲି, ତୋର ସ୍ୱାମୀକୁ 10,000 ଟଙ୍କା ଧରିକିନା ଆସିବ କହିଲା, ପଇସା ଧରିକିନା ଆସିବ କହିଲା। ମୁଁ କହିଲି ସେ ତ ନାହିଁ କରେ, ମୁଁ କହିଦେବି ଆସିଲେ କହିଲି। ତାପରେ ସକାଳେ ମୁଁ କହିଦେଲି ମୋର ସ୍ୱାମୀକୁ, ତାପରେ ଆମେ ପଇସା ତୁମେ ନଦେଲ, 10,000 ପଇସା ନଦେଲେ ତୁମକୁ ପେପରଟା ଆଉଟ୍ କରିଦେବି କହିଲା। ଗତକାଲି ରାୟଗଡ଼ ଥାନାରେ ମାମୁନି ଚକ୍ର ଜଣେ ମହିଳା, ତାଙ୍କ ନାଁରେ ଗୋଟେ ଏଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ, ଆଉ ତାଙ୍କ ରିଟର୍ଣ୍ଣ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଂଗ୍ରେସ ଭବନ ଭିତରେ ପଶି ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ ରାଜ୍ୟବ୍ୟାପୀ ପ୍ରତିବାଦ, ସବୁ ଜିଲ୍ଲାରେ ଏସ୍ପି ଅଫିସ୍ ଘେରାଉ କରିଛି କଂଗ୍ରେସ। ଭୁବନେଶ୍ୱର କଟକରେ ଡିସିପି ଅଫିସ୍ ଘେରାଉ କରାଯାଇଛି। ଭୁବନେଶ୍ୱର ଡିସିପି ଅଫିସ୍ ଆଗରେ କଂଗ୍ରେସର ବରିଷ୍ଠ ନେତା, ବିଧାୟକ, ଛାତ୍ର କଂଗ୍ରେସ ସଭାପତିଙ୍କ ସମେତ ବହୁ ଯୁବ ନେତା ଧାରଣା ଦେଇଛନ୍ତି। ମମତା ମେହରଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦଳ ଦାବି କରିଛି। ଏଥିସହିତ ବିଧାନସଭା ଅଧାରୁ ବନ୍ଦ କରାଯିବା ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ କରିଛି କଂଗ୍ରେସ। ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ପିସି ସଭାପତି ଜୟଦେବ ଜେନା, ଛାତ୍ର କଂଗ୍ରେସ ସଭାପତି ୟସିର ନଭଜ ଧାରଣାରେ ସାମିଲ ହୋଇଛନ୍ତି। ତେବେ କଂଗ୍ରେସ ଭବନରେ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଡିସିପି କ୍ଷମା ମାଗିବା ସହ ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିବା ପାଇଁ ଦଳ ଦାବି କରିଛି। ଆମ ଜାତୀୟ କଂଗ୍ରେସ ଅଫିସ, ପିସିସି ଅଫିସ ଭିତରେ ପୁଲିସ ଜବରଦସ୍ତ ପଶି କବାଟ ଭାଙ୍ଗିବା, ଆଲମିରା ଭାଙ୍ଗିବା, ପୋଥି ଚିରିବା, ଲେଡ଼ିଜିକି ବାଡ଼େଇବା, ଯୁବକୁ ବାଡ଼େଇବା, ତାହାର ଦୃଢ଼ ପ୍ରତିବାଦ। ପୋଲିସ ଯେଉଁଭଳି ଭାବରେ ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତିରେ କଂଗ୍ରେସ ଭବନ ଭିତରକୁ ଯାଇ ନିରୀହ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଏବଂ ମହିଳାମାନଙ୍କୁ ଲାଠିଚାର୍ଜ କଲା ଏବଂ ଅତ୍ୟଧିକ ଭାବରେ ସେମାନେ ଯେଉଁ ଉନ୍ମତ ହୋଇକି କଂଗ୍ରେସ ଭବନ ଭିତରେ ଯେଉଁ କାର୍ଯ୍ୟକ୍ରମ କଲେ, କେବେ ଇତିହାସରେ ଏକଥା ନଥିଲା। ଗୋଟିଏ ଥର ହୋଇଥିଲା, ତାକୁ ପ୍ରତିବାଦ କରାଯାଇଥିଲା। ସେଥିପାଇଁ ସରକାର ଏପର୍ଯ୍ୟନ୍ତ କୌଣସି କଂଗ୍ରେସ ଲୋକ ନାଁରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାହସ କରିପାରୁନାହାନ୍ତି। ଯେହେତୁ ରାଜ୍ୟରେ ଗୋଟେ ଆମ ଭଉଣୀ, ଗୋଟେ ଅଧ୍ୟାପିକାକୁ ସରକାର ଥିବା ମନ୍ତ୍ରୀ ବିଧାୟକମାନେ ସମ୍ପୃକ୍ତି ଥିବା ହତ୍ୟାକାଣ୍ଡ ସମ୍ପୃକ୍ତି ଅଛନ୍ତି, ଠିକ୍ ଭାବରେ ତଦନ୍ତ ହୋଇପାରୁନି, ନ୍ୟାୟ ମିଳିପାରୁନାହିଁ, ତାଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଛି, ଦାବି ଉପସ୍ଥାପନ କରୁଛି, କିନ୍ତୁ ସରକାର ଯେଉଁଭଳି ଭାବରେ ବିଧାନସଭା ଘରୁ ସମୟରେ ମାଡ଼ ମାରିଲେ, ମୁଣ୍ଡ ଫଟେଇଲେ, ଆମ ଦଳ ଜାତୀୟ ଦଳର ଅଫିସ କଂଗ୍ରେସ ଭବନ ଭିତରେ ପଶିକି ମହିଳାମାନଙ୍କୁ ପୁରୁଷ ପୋଲିସ ଡ୍ରେସ୍ ଭିଡ଼ିକି ମାଡ଼ରେ ମୁଣ୍ଡ ପଟେଇଲେ, ଭଙ୍ଗାରୁଜା କଲେ, ଆଜି ଏଥିରୁ ପ୍ରମାଣିତ ହୋଇଯାଉଛି ରାଜ୍ୟରେ ଗୋଟେ ହିଟଲରୀ ଶାସନ, ଇଂରେଜ ଶାସନ, ନାଜିବାସ ଶାସନ କରୁଛି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିରେ ଚାଷୀଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିବା ପାଇଁ ହୋଇଥିଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଏହା ଏକ ଦୁର୍ଘଟଣା କିମ୍ବା ବେପରୁଆ ଗାଡ଼ି ମାଡ଼ିଯିବା ଭଳି ଘଟଣା ନୁହେଁ। ଯୋଜନା ମୁତାବକ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ସେମାନଙ୍କୁ ହତ୍ୟା କରାଯାଇଛି ବୋଲି ଘଟଣାର ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏସ୍ଆଇଟି କହିଛି। ଏଥିସହ ଏସ୍ଆଇଟି ଘଟଣାରେ ଗିରଫ ହୋଇଥିବା କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କ ସମେତ 13 ଅଭିଯୁକ୍ତଙ୍କ ବିରୋଧରେ ଲାଗିଥିବା ଦଫାକୁ ବଦଳାଇବାକୁ ମୁଖ୍ୟ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ଆବେଦନ କରିଛି। ଏସ୍ଆଇଟିର ତଦନ୍ତକାରୀ ଅଧିକାରୀ ବିଦ୍ୟାରାମ ଦିବାକର ଗତ ସପ୍ତାହରେ ଜେଏମ୍ଏଫ୍ସି କୋର୍ଟରେ ନିଜର ଆବେଦନପତ୍ର ଦାଖଲ କରିଥିଲେ। ଏଥିରେ ସେ ଅଭିଯୁକ୍ତଙ୍କ ବିରୋଧରେ ଲାଗୁ ହୋଇଥିବା ଧାରା 279, 338 ଏବଂ 304A ବଦଳାଇ ଅନ୍ୟ କଠୋର ଦଫା ଲଗାଇବାକୁ କହିଛନ୍ତି। ଅଧିକାରୀ ଜଣକ କହିଛନ୍ତି ଯେ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣା ଯୋଜନାବଦ୍ଧ ଷଡ଼ଯନ୍ତ୍ରର ଗୋଟିଏ ଅଂଶ, ଜାଣିଶୁଣି ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଇଥିଲା। ଏହା ଆଦୌ ଦ୍ରୁତ ଗାଡ଼ି ଚାଳନା କିମ୍ବା କୌଣସି ଅଜଣା ଭୁଲ ନୁହେଁ। ଅଭିଯୁକ୍ତଙ୍କ ବିଚାର, ହତ୍ୟା ଉଦ୍ୟମ ଏବଂ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଭଳି ଦଫାରେ କରାଯିବା ଉଚିତ ବୋଲି ସେ କହିଛନ୍ତି। ଅକ୍ଟୋବର 3 ଶତାଧିକ ଚାଷୀ ଲକ୍ଷ୍ମୀପୁର ଖେରିରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଟେନିଙ୍କ ବିରୋଧରେ ବିକ୍ଷୋଭ କରୁଥିଲେ। ଏହି ସମୟରେ ହଠାତ୍ ଗୋଟିଏ କାର୍ ଆନ୍ଦୋଳନରତ ଚାଷୀଙ୍କ ପଛପଟୁ ମାଡ଼ି ଆସିଥିଲା ଏବଂ ଏହାପରେ 4 ଜଣଙ୍କର ଜୀବନ ଯାଇଥିଲା। ଏଥିସହ ଦେଖାଦେଇଥିବା ହିଂସାରେ ଗାଡ଼ିରେ ଥିବା 3 ଜଣ ପ୍ରାଣ ହରାଇଥିଲେ, ସେହିପରି ଜଣେ ସାମ୍ବାଦିକଙ୍କର ମଧ୍ୟ ଜୀବନ ଯାଇଥିଲା।
ଗାଡ଼ି ମାଡ଼ିଥିବା ବେଳର ଭିଡ଼ିଓ ସାମ୍ନାକୁ ଆସିବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଚାଷୀଙ୍କ ଉପରେ ମାଡ଼ିଯାଇଥିବା ମହିନ୍ଦ୍ରା ଥର୍ଟି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ଥିଲା। ଘଟଣାବେଳେ ତାଙ୍କ ପୁଅ ଆଶିଷ ମିଶ୍ରା ମଧ୍ୟ ଗାଡ଼ିରେ ଥିଲେ। ଏନେଇ ଅଭିଯୋଗ ମିଳିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। केन्द्र पाखरे पीएम आवास दाबी आहुरी जोर कला बीजेडी। केन्द्र ग्राम्य उन्नयन मंत्री गिरिराज सिंह को भेटी मुख्यमंत्री दावी दोहराई बीजेडी संसदीय दल। प्रधानमंत्री आवास योजना रे फनी क्षतिग्रस्त एक 1.84 लाख घर जोगाई देवा बीजेडी सांसद माने दावी रखिछन्ति। एथिसह केबीके समेत आदिवासी बहुल जिला को भी प्रधानमंत्री आवास जोगाई देवा दावी होइछि। आदिवासी बहुल जिला 13 लाख घर जोगाई दिया जाउ बोली केन्द्रमंत्री को भेटी अनुरोध करिछन्ति बीजेडी संसदीय दल। दुई दिन तले एही प्रसंगे प्रधानमंत्री नरेन्द्र मोदी को चिठी लिखी अनुरोध करते मुख्यमंत्री नवीन पटनायक। केन्दुझर जिला पटना रेंज अंचल हाथी पल उपद्रव घर भांगी खाईगले धान चाउल व्यापक धान फसल सह पर चाष नष्ट करिछति। पटना रेंज सहारपड़ा सेक्शन ने आतंक खेल 26 टिकिया हाथी पल। विलंबित रात हाथी पल 4 घर भांगी घर भितर थिबा धान चाउल खाई व्यापक धान फसल और पनीपरिया चाष नष्ट। तेज हाथीपल कुबुला बाहाली गांव में 3 बखरा खपर घर भांगी से बनपरी गांव में गोटे घर भांगी हाथीपल ए पैता मजा गांव निकट जंगल में थिबा वन विभाग पक्ष सूचना मिली। जथाशीघ्र हाथीपल को सुरक्षित स्थान को घोड़ाइबा अंचलवासी दावी कर हाथी पड़े आसले आम घर दुईटा लोक छुआ दुईटा आुआ नहीं कि आम बाहर को पड़ेन ना जो घर शुईनु से घर छुआ को शुएं छुआ को लेकर पलैन बाहर को बहुत कष्ट बची छुँ आम। सेपटे मयूरभंज जिला ठाकुरमुंडा रेंज रे हाथी उपद्रव आतंक खेल 26 टिकिया हाथी। खसाकुदर गांव प्रफुल्ल महंत ओरियम गांव त्रिलोचन महंत घर भांगी देवासह धान चाउल खाई से नरेन्द्र महंत घर कांथ भांगी ओरियम गुड़ा साहि 8 हाथी बड़पोषी ग्राम से पहुंच बिलरे पशि धान खाइबासह रघुनाथ हेम्रम घर पशि धान खाई एवं पुराणापा जंगल में प्रवेश कर हाथी आसवा पूर्व वन विभाग पक्ष कौन सूचना दिजा अभोग हाथी घोड़ाइबारे वन विभाग संपूर्ण विफल होने असंतोष प्रकाश पाई। BSKY स्मार्ट स्वास्थ्य सेवार सामिल है नयगढ़ जिला। भिसी जरिया स्मार्ट कार्ड बंटन शुभारंभ कर मुख्यमंत्री नवीन पटनायक। नयगढ़ 2,23,060 परिवार को मिल स्मार्ट कार्ड उपकृत हे 7,70,767 जन हिताधिकारी। कार्ड द्वारा प्रति पर 5 लाख और महिला 10 लाख चिकित्सा सेवा मिल। यह अवसर में नयगढ़वासी को 995 कोटी टंकार प्रकल्प भेटी नवीन। 108 प्रकल्प शिलान्यास 85,35,00,000 टंकार 151 प्रकल्प उद्घाटन भी करिछन्ति नवीन। निज उद्बोधन में मुख्यमंत्री कहते प्रकल्प उपकृत हेबे 8 लाख अधिक लोक चिकित्सा जमी बिकिबा ऋण करिबार खबर मते दुख दिए। राज्य में BSKY स्मार्ट कार्ड गरीब लोकों दुख दूर कर एभली स्वास्थ्य सुविधा देबारे ओडिशा देशर प्रथम राज्य। 3.5 कोटी लोक BSKY स्मार्ट कार्डर सुविधा पाइबे। चाषी हो कि रिक्सावाला मोपाई समस्ते समान एवं कई चिकित्सार वंचित न हुवंतु। सरकार चिकित्सा कथा बुझुछन्ति आपण से अर्थ संचय करंतु। संचित अर्थ पिलांकर पाठपढ़ा एवं पिलांकर विकास पई खर्च करंतु। समस्ते सुस्थ रहंतु परिवार और राज्यर विकास रे भागीदार हुवंतु बोली नवीन कहिछन्ति। उड़ीसा माटी रो गौरव प्रसिद्ध एस्ट्रोनॉमर पठानी सामंत जन्मभूमि नयगढ़ शहीद रघु दिबाकर को संग्राम भूमि नयगढ़ ए माटी को मोर प्रणाम। आज नयगढ़ रे 1,000 कोटी रु अधिक टंका रो प्रोजेक्ट आरंभ करा गला। यहा द्वारा जिला रो विकास आहुरी आग को बढ़िबो। आपन माने जानती सारा राज्य रे भलो पीबा पानी उपरे आमे गुरुत्व देउछु। नयगढ़ जिले में 1,000 कोटी टंका विनियोग रे 1 मेगा पाइप वाटर सप्लाई प्रोजेक्ट करा जीवो। एथिरे 8 लाख लोग उपकार पाइबे। मु बहुत खुशी जे नयगढ़ रे आमरो मिशन शक्ति रो माँ माने बहुत भलो काम करुछंती।
ସେମାନଙ୍କର ବିଜନେସ୍ ଆକ୍ଟିଭିଟି ପାଇଁ 164 କୋଟି ଟଙ୍କାର ଲୋନ୍ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ଜିଲ୍ଲାରେ ବହୁତ ଭଲ କାମ ହେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୟାଗଡ଼ର 7,70,000 ଭାଇ ଭଉଣୀ ମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ। ଆମେ ନୟାଗଡ଼ ଜିଲ୍ଲାବାସୀ ଗର୍ବିତ ଏବଂ ଆପଣଙ୍କୁ ଆମେ କହିବାକୁ ଚାହୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଓଡ଼ିଶାକୁ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଆଗକୁ ନେଉଛନ୍ତି, ଆପଣ ଆଗେଇ ଚାଲନ୍ତୁ। ନୟାଗଡ଼ ଜିଲ୍ଲାବାସୀ ଆପଣଙ୍କ ସାଥିରେ ଅଛନ୍ତି ତାହା ବାରମ୍ବାର ପ୍ରମାଣ। ଆଜି ମହାର୍ଗ ମଞ୍ଚ ଉପରୁ ଆଉ ଥରେ ଅଙ୍ଗୀକାରବଦ୍ଧ ହେଉଛୁ, ଆପଣଙ୍କର ବିକାଶ ପ୍ରକ୍ରିୟାରେ ନୟାଗଡ଼ ଜିଲ୍ଲାବାସୀ ସାମିଲ ଅଛନ୍ତି। ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଗୋଟିଏ ଯୁଗରେ ଗୋଟିଏ ଗୋଟିଏ ଯୁଗ ଗଲା ପରେ ଗୋଟିଏ ଯୁଗ ଆରମ୍ଭ ହୋଇଥାଏ। ଓଡ଼ିଶାର ଯାହା ମାନ୍ୟବର ମନ୍ତ୍ରୀ ଉଲ୍ଲେଖ କରୁଥିଲେ, ବନ୍ୟା ବାତ୍ୟାରେ କ୍ଷୟକ୍ଷତି ହେଲା, ଓଡ଼ିଶାକୁ ସମସ୍ତେ ସାହାଯ୍ୟ କରିବା ପାଇଁ ଆଗେଇଲେ, ଏହି ପରିସ୍ଥିତି ପରେ ଗୋଟିଏ ଧର୍ମର ଯୁଗ ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଦିନଠୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଆପଣ ଯଦି ଲକ୍ଷ୍ୟ କରିବେ, ସେ ଯେତେବେଳେ ଯାହା ଅନୁଭବ କରିଛନ୍ତି ସେତେବେଳେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦିଅନ୍ତୁ। ସେପରି ଆଜି ଜଗତସିଂହପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଯୋଜନାରେ ଜିଲ୍ଲାର 2,03,861 ପରିବାରର 8,70,060 ଜଣ ହିତାଧିକାରୀ ସାମିଲ ହୋଇଛନ୍ତି। ଏହି ହିତାଧିକାରୀମାନେ ଜିଲ୍ଲାର 45 ସରକାରୀ ଏବଂ 9 ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସହାୟତା ପାଇପାରିବେ। ଏହି ସ୍ମାର୍ଟ କାର୍ଡରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ବାର୍ଷିକ 5,00,000 ଏବଂ ମହିଳାମାନଙ୍କ ପାଇଁ 10,00,000 ଚିକିତ୍ସା ସହାୟତା ପ୍ରଦାନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ 51,67,00,000 ଟଙ୍କା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ଏଥିସହିତ 742,45,00,000 ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି। ସମୁଦାୟ 362 ପ୍ରକଳ୍ପ ପାଇଁ 794,12,00,000 ଟଙ୍କାର ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଏସବୁର ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି ଏବଂ ଅପରାହ୍ନରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରାୟ, ବିଜୟ ଶଙ୍କର ଦାସଙ୍କ ସମେତ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। ସୁମିତ ତପସ୍ୱିନୀଙ୍କ ବିବାହ ବିଚ୍ଛେଦ ମାମଲା ଆଜି ସରୁଛି। ଡାକ୍ତର ସ୍ୱାମୀ ସୁମିତଙ୍କ ଛୁଟି, କିନ୍ତୁ ଏ ଯାଏ ତପସ୍ୱିନୀଙ୍କ ପାଖକୁ ଫେରିନାହାନ୍ତି ସୁମିତ। ସ୍ୱାମୀଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ତପସ୍ୱିନୀ। ଦେହ ଖରାପ କହି ଡାକ୍ତରଖାନାରୁ 5 ଦିନିଆ ଛୁଟି ନେଇ ଯାଇଛନ୍ତି ଡାକ୍ତର ସୁମିତ। ସେ ଏବେ କେଉଁଠି ଅଛନ୍ତି ତାଙ୍କର ଖୋଜ ଖବର ନାହିଁ। ଗତକାଲି ବ୍ରହ୍ମପୁର ପରିବାର ଅଦାଲତ କୋର୍ଟରେ ବିବାହ ବିଚ୍ଛେଦର ମାମଲା କାଉନ୍ସେଲିଂ ଥିଲା ଏବଂ କୋର୍ଟରେ ତପସ୍ୱିନୀ କେବଳ ହାଜର ହୋଇଥିଲେ, ସେ କ୍ଷେତ୍ରରେ ଡାକ୍ତର ସୁମିତ ଆସିନଥିଲେ। ଏହାପରେ ତପସ୍ୱିନୀ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆଉ ଏକ ପିଟିସନ୍ ଦାଖଲ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶକୁ ସୁମିତ ଅବମାନନା କରିଥିବା ସେ ଦର୍ଶାଇଛନ୍ତି। ଏଥିସହ ଭଡ଼ାଘରେ ନୁହେଁ ବରଂ ସେ ଶ୍ୱଶୁର ଘରେ ରହିବା ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ଡାକ୍ତର ସୁମିତି ଏବଂ ଡିମ୍ପଲ ଘଟଣାର ଏବେ ବି ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି ହୋଇପାରିନାହିଁ। ଏବେ ବି ମଧ୍ୟ ଡିମ୍ପଲ ଗଞ୍ଜାମ ଜିଲ୍ଲା ଆସିକାର ଯେଉଁ ଚିନି ଶିଳ୍ପ ଗେଷ୍ଟ ହାଉସ୍ ଅଛି ସେଇଠି ହିଁ ଅପେକ୍ଷା କରିଛନ୍ତି ସୁମିତଙ୍କ ଫେରିବା ବାଟକୁ। ତେବେ ଯାହା କୁହାଯାଉଥିଲା ସୁମିତି ନିଜ ମେଡ଼ିକାଲ କାର୍ଯ୍ୟରେ 5 ଦିନ ପାଇଁ ଛୁଟି ନେଇ କେଉଁଆଡ଼େ ଚାଲିଯାଇଛନ୍ତି, ଆଜି ହେଉଛି ତା'ର ଶେଷ ଦିନ ଛୁଟିର। ସେ ପ୍ରକୃତରେ ମେଡ଼ିକାଲରେ ପହଞ୍ଚିବେ ନା ଡିମ୍ପଲ ପାଖକୁ ଆସିବେ ସେ ନେଇ ଆମ ପାଖରେ ମଧ୍ୟ ସିଧାସଳଖ ଉପସ୍ଥିତି ଅଛନ୍ତି ଡିମ୍ପଲ, ଯିଏକି ତପସ୍ୱିନୀ। ମ୍ୟାଡ଼ାମ କ'ଣ କହିବେ, ଆଜି ହେଉଛି ଛୁଟିର 5 ଦିନ, ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା ଛୁଟିରେ ପଳେଇଛନ୍ତି, ଏହାକୁ ଆପଣ କିଭଳି ଗ୍ରହଣ ଆଉ କିଭଳି ଅପେକ୍ଷା ରହିଛି? ଦେଖନ୍ତୁ, ମୁଁ ଆଗରୁ ସବୁ କହିସାରିଛି କି ତାଙ୍କର ଇନଚାର୍ଜ ସାର୍ ଯିଏ ଥିଲେ ସେ କହିସାରିଛନ୍ତି ଏ ବିଷୟରେ କି ଯେ ମୋ ସହିତ ବି କଥା ହେଇଥିଲେ। ସେ ମୋତେ ଡାଇରେକ୍ଟଲି କହିଥିଲେ ଯେ ସେ ଠକିଛନ୍ତି ବୋଲି, ଆଉ ସେ ମିଛ କହିକି ଛୁଟି ନେଇକି ସୁଇଚ୍ ଅଫ୍ କରିଛନ୍ତି ଯେତେବେଳେ ଏମାନେ ବି କଣ୍ଟାକ୍ଟ କରିପାରୁନାହାନ୍ତି। ମୁଁ ସାର୍ଙ୍କୁ ଯେତେବେଳେ ତାଙ୍କ ଫୋନ୍ ଲାଗିଥିଲା ସାର୍ଙ୍କୁ ଫୋନ୍ କରି କହିଥିଲି ଏ ବିଷୟରେ କି ସାର୍ ଆପଣ କଣ୍ଟାକ୍ଟ କରନ୍ତୁ, କିନ୍ତୁ ସାର୍ କଣ୍ଟାକ୍ଟ କରିଛନ୍ତି କି କଣ୍ଟାକ୍ଟ କରୁନାହାନ୍ତି ମୁଁ ତ ଜାଣିନି, ମୁଁ ଫୋନ୍ ରିସିଭ୍ କରୁନାହାନ୍ତି। ମୋତେ ଲାଗୁଛି ସାର୍ ବୋଧେ ସେ ବିଷୟରେ ଅଧିକ ଜାଣିଥିବେ। କିନ୍ତୁ ଗୋଟିଏ କଥା କୁହାଯିବ, ଯେଉଁ 5 ଦିନ ହେଲା ସେ ପଳେଇଛନ୍ତି ଏବଂ ଛୁଟି ବୋଲି କୁହାଯାଉଛି, ଏ 5 ଦିନ ଭିତରେ ଆପଣଙ୍କର କୌଣସି ମତେ ଯୋଗାଯୋଗ ହେଲାଣି? ନାଇଁ, କୌଣସି ମତରେ ଯୋଗାଯୋଗ କ'ଣ, ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି ଯେ ମୁଁ
ସେ ନିଜେ ଜଣେଇ ନାହାନ୍ତି କି ତାଙ୍କ ଘର ଲୋକ ବି ମୋତେ ଜଣେଇ ନାହାନ୍ତି ଯେ ହଁ ଏମିତି 5 ଦିନ ଛୁଟି ନେଇଛନ୍ତି, ଆପଣମାନଙ୍କ ଥ୍ରୁରୁ ହିଁ ମୁଁ ଯାହା ଜାଣିଲି 5 ଦିନ ଛୁଟି ନେଉଛନ୍ତି ବୋଲି। ଏବେ ମୁଁ ଶୁଣିଲି କି ସେ ପୁଣି ଆଉ 5 ଡେଜ୍ ପାଇଁ ପୁଣି ଆଉ ଥରେ ମୋ ଦେହ ଭଲ ନାହିଁ କହିକି ପୁଣି ଇଲନେସ୍ ନିଜକୁ କହିକି ଗୋଟେ ଇମେଲ୍ ଥ୍ରୁରେ ପୁଣି ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ଇନଚାର୍ଜ ଅଶୋକ ସାର୍, ତାଙ୍କୁ ଡକ୍ଟର ଅଶୋକ ତାଙ୍କୁ ପୁଣି ଇମେଲ୍ କରିଥିଲେ, କିନ୍ତୁ ସାର୍ ପୁଣି କହିଥିଲେ କି ଯେ ଆଉ ନାଇଁ ମୋର ଆଉ ଏବେ ସକ୍ଷମ ନାହିଁ ତୁମକୁ ଛୁଟି ଦେବା ପାଇଁ। ମୁଁ ଗୋଟେ କଥା କହିବି, ଯେତେବେଳେ ସେ ଇମେଲ୍ କରୁଛନ୍ତି ନେଟ୍ ଅନ୍ କରିକି ହିଁ ଇମେଲ୍ଟା ଯିବ, ମୋବାଇଲ୍ଟା ଅନ୍ ହେଲେ ହିଁ ଇମେଲ୍ଟା ଯିବ। ଯେତେବେଳେ ସେ ଇମେଲ୍ କରୁଛନ୍ତି ସେ ତାଙ୍କ ଫୋନ୍କୁ କାହିଁକି ଟ୍ରାଏ କରାଗଲାନି, ତାଙ୍କୁ ପଚାରେ କାହିଁକି ଗଲାନି। ଠିକ୍ ଅଛି, ଯଦି ବା ସାଙ୍ଗେ ସାଙ୍ଗେ ସେ ସୁଇଚ୍ ଅଫ୍ କରିଥିବେ, ଏବେ ଯେହେତୁ କହୁଛନ୍ତି ଆମର ଇନଚାର୍ଜ ସାର୍ ଯେ ସେ ମେଲ୍ଟାକୁ ରଖିପାରିଲେନି, ସେ ଫରୱାର୍ଡ଼ କରିଦେଇଛନ୍ତି CDMO ପାଖକୁ, CDMO ଚାହିଁଲେ ତାଙ୍କୁ ଛୁଟି ଦେବେ, ଏଭଳି ଭାବେ ମୁଁ କିଛି ଶୁଣୁଥିଲି। ଆଜି ସୁଦ୍ଧା ଆପଣଙ୍କର ଯୋଗାଯୋଗ ହୋଇପାରିଲାଣି କି? ଯଦି ଯୋଗାଯୋଗ ହୋଇପାରିନାହିଁ ତାହେଲେ କିଭଳି କେତେ ଦିନ ପର୍ଯ୍ୟନ୍ତ ଏଭଳି ସଂଗ୍ରାମ ଚାଲିବ? ଦେଖନ୍ତୁ, ପୁରା ମୁଁ କହିଛି ନ୍ୟାୟ ନ ମିଳିଲା ଯାଏ, ଅପରାଧକୁ ଦଣ୍ଡ ନ ମିଳିଲା ଯାଏ, ଆଉ ମୋର ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି ମୋ ହଜବେଣ୍ଡ, ମୋତେ ନ ମିଳିଲା ଯାଏ ମୁଁ ଏଇ ଲଢ଼େଇ ଲଢ଼ୁଥିବି। ଏବେ ପାଇଁ ମୁଁ ଏଠି ଅଛି, ଆଗ କଥା ମୁଁ ଜାଣିନି 17ରେ ଯାହା ଗୋଟେ ପିଟିସନ୍ ପକା ହେବ କି ତାଙ୍କେ କାଉଣ୍ଟର ଦେବେ କି କ'ଣ ଦେବେ, ସେଟା ଆଡ଼ଭୋକେଟ୍ ଆଉ ମୋ ପ୍ରମିଳ ମା ହିଁ ଜାଣିଛନ୍ତି। ନିଶ୍ଚିତ ଭାବେ ଯାହା କହୁଥିଲେ, କେବଳ ହିଁ ସୁମିତ୍ର ଫେରିବା ବାଟକୁ ଅପେକ୍ଷା କରିଛନ୍ତି ଡିମ୍ପଲ, ଏବଂ ସେ ମଧ୍ୟ ରୋକ୍ଠକ ଆମ ଗଣମାଧ୍ୟମ ସାମ୍ନାରେ ସୁମିତ୍କୁ ଫେରି ଆସିବା ପାଇଁ ନିବେଦନ କରିଥିବା ବେଳେ ସୁମିତ୍ ଯେଉଁଭଳି ଭାବେ ମଧ୍ୟ ତାଙ୍କ ପାଖକୁ ଫେରିବେ ସେ ପର୍ଯ୍ୟନ୍ତ ସେ ସଂଗ୍ରାମ ଜାରି ରଖିବେ ବୋଲି ରୋକ୍ଠକ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, News18 ଓଡ଼ିଆ। ଦେଶରେ ଆଉ 8 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ଦିଲ୍ଲୀ ଓ ରାଜସ୍ଥାନରେ ଆଉ 4 ଜଣ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 6 ହୋଇଥିବା ବେଳେ ରାଜସ୍ଥାନରେ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 49କୁ ବୃଦ୍ଧି ପାଇଛି। ଏଯାଏ ମହାରାଷ୍ଟ୍ରରେ 20, କର୍ଣ୍ଣାଟକରେ 3, ଗୁଜରାଟରେ 4 ଚିହ୍ନଟ ହୋଇଛନ୍ତି। କେରଳ, ଆନ୍ଧ୍ର ଓ ଚଣ୍ଡିଗଡ଼ରୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଗୁଜରାଟର ସୁରତରୁ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଜଣେ ହୀରା ବ୍ୟବସାୟୀ, ସେ December 3 ଦକ୍ଷିଣ ଆଫ୍ରିକାରୁ କେନିଆ ଏବଂ ଆବୁଧାବି ଦେଇ ଦିଲ୍ଲୀରେ ପହଞ୍ଚିଥିଲେ। ଏହି ଓମିକ୍ରନ୍ ଆକ୍ରାନ୍ତଙ୍କୁ ମିଶାଇ ଗୁଜରାଟରେ ସଂକ୍ରମିତଙ୍କ ସଂଖ୍ୟା 4 ପହଞ୍ଚିଛି। ଭୁବନେଶ୍ୱରରେ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସମାଜ ଓ ସଂସ୍କୃତିର 17ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଗତକାଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇ ଆମରି ଗାଁ ଆୟୋଜିତ ହୋଇଥିଲା। ଏଥିରେ ଗ୍ରାମୀଣ ଭାବନା ଏବଂ ଗାଁ ଜୀବନର ମାଧୁର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ଅରୁଣ ସାହୁ ଉପସ୍ଥିତ ଥିଲେ। ଏହି ଅବସରରେ ଗାଁର ମହତ୍ତ୍ୱକୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।